ଆଜିକାଲି ଯେମିତି ଏକ ବେକାରୀ ସମସ୍ୟା ବଢ଼ିଗଲାଣି ତାହିଁରେ ଘରର ପ୍ରେସର ତ ଆପଣମାନେ ଜାଣିଥିବେ। ଆଜ୍ଞା ଘରର ପ୍ରେସର କ'ଣ କହିବି, ରୋଜଗାର କରିବନି, ଅଣ୍ଡ୍ରା ହେଇଥିବ ଘରର, ଘର ଚଳେଇବନି, ଆଉ ଘର ନକ କ'ଣ ଧୀର ପଡ଼ିବେ କି ନିଜକୁ ବି ନିଜକୁ ଖରାପ ଲାଗିବ। ଆକା ମୁଁ ଏଡ଼େ ବଡ଼ ପିଲାଟା ହେଲେଣି, କିଛି ରୋଜଗାର ପନ୍ଥା ନାହିଁ, ମୋର ଘରଟା କେମିତି ଚଳିବ। ଏଇ ବ୍ୟବସ୍ଥା ଦେଖିକି ଯିଏ ଯାହା କହିଲା ଆଜ୍ଞା ସମସ୍ତେ ସେଥିରେ ଡେଇଁ ପଡ଼ିବାକୁ ସେମାନେ ବାଧ୍ୟ। କେମିତି ବାଧ୍ୟ ନହେବେ ଆଜ୍ଞା, ପଇସା ରୋଜଗାର ସେ କଲେ ସିନା ଘର ଚଳିବ, ହେଲେ କିଛି ଲୋକ ଆକା ଏମିତି ଅଛନ୍ତି ସେମାନଙ୍କୁ ବାନ୍ଧିକି ମାରିବ କି ଅନ୍ଧାର ଘରେ ଗାମୁଛା ପକେଇକି ମାରିବ କି ତକିଆ ପକେଇ ମାରିବ ହେଲେ ଜଣା ପଡ଼ିବନି। ସେଇଟା ଏମିତି ଆଇନକୁ ହାତକୁ ନେବା କଥା ନାହିଁ ଆଜ୍ଞା, ସବୁ କଥା ଆଇନ ଅନୁସାରେ ଯିବା କଥା। ଠିକ୍ ଅଛି ଆଜ୍ଞା, ଗୋଟେ କଥା ଜାଣିଛନ୍ତି, ଯଦି ଆଇନ ପାଖରେ ପହଞ୍ଚିବା ପୂର୍ବରୁ ସେମାନଙ୍କର କିଛି ହେଇଯାଇଥିବ, ଆପଣଙ୍କୁ ଏତେ କ'ଣ ଚାନ୍ଦିନୀ ବୁଲଉଥିଲ, ସିଧା ସିଧା କହିଦେ ଆଜ୍ଞା। କିଛି ଜଣ ପିଲା ଗୋଟେ କମ୍ପାନୀକି ଗଲେ ଆଜ୍ଞା ଚାକିରି ସନ୍ଧାନରେ, ଆଉ ଆଜ୍ଞା ସେମାନେ କହିଲେ କି 22,000 ଏକା ଦେବାକୁ ପଡ଼ିବ, ତାହିଁରେ ଦେଲା ପରେ ନେକ୍ସଟ ମାସ ଯେବେ ତମର ଚାକିରି ହେଇଗଲା ତାପର ମାସଠୁ ଆଜ୍ଞା 20,000 ତମକୁ ମିଳିବ କ'ଣ ସେଲେରୀ ଆଜ୍ଞା, ଏ ପ୍ରଡ଼କ୍ଟ ଦେଇକି। ତାପରେ ଆପଣ ଭାବିଥିବେ ତାଙ୍କୁ ଆକା ଚାକିରି ମିଳିଯାଇଥିବ, ମାସକୁ ମାସ 20,000 ଦରମା ପାଇଥିବେ, ଆଉ ତାଙ୍କ ଘର ଲୋକ ଖୁସି ହେଇଥିବେ, ଖାଲି ଖେଳ ଲାଗିଛି, ସେମାନେ ପକା ବଦମାସ ଲୋକ ବା, ତାହିଁରେ ସେ ଲୋକମାନେ କ'ଣ କରିଛନ୍ତି, ଯେଉଁ ପିଲାମାନେ ସେଇଠିକି ଆକା ଯାଇଛନ୍ତି ଚାକିରି କରିବା ପାଇଁ, ଆଉ 22,000 ଆକା ଦେଇଛନ୍ତି, ସେମାନଙ୍କୁ ଗୋଟେ ଘର ଭିତରେ ବନ୍ଦ କରିକି ରଖିଦେଇଛନ୍ତି ନଜରବନ୍ଦୀ ଅବସ୍ଥାରେ। ବେଲେ କିଏ ବାହାରକୁ ଯାଇପାରିବେନି, ବାହାର ଲୋକଙ୍କ ସହିତ ମିଶିପାରିବେନି, କିଛି ଆକା କରିପାରିବେନି। ଦେଖନ୍ତୁ ଭଗବାନ, ଇଏ ନୋକ ଚାକିରି ଡାକିଛନ୍ତି ନା କିଡ଼ନାପ କରିବାକୁ ଡାକିଛନ୍ତି ବା, ତାହିଁରେ ଆଉ ଦୁଇ ଜଣ ଭାଇନା କ'ଣ କଲେ, ନୁକିକିରି ସେ ଜାଗାରୁ ଆକା ଚାଲି ଆସିକି ଆମର ଆମର ଗଣମାଧ୍ୟମରେ ଆଉ ପୋଲିସ ଆଜ୍ଞାଙ୍କ ସାମ୍ନାରେ ଆକା ସବୁ କଥା କହିଦେଲେ। ତାହିଁରେ ଏମାନେ ସମସ୍ତେ ଯାଇ ସେମାନଙ୍କୁ ଉଦ୍ଧାର କରୁଛନ୍ତି। ଏବେ ଦେଖନ୍ତୁ କେତେ କଥା ହେଲା ବା, ଏତେ ସବୁ ଯୋଉ ନାଟକ କରିଛନ୍ତି ଯୋଉ ଭାଇନା, ତାଙ୍କୁ ଟିକେ ପଚାରିବେନି, ପଚାରିବେ ନା କିଏ ଭାଇନା, ଏ ପିଲାମାନଙ୍କୁ ଟଙ୍କା କାଣ ନେଲ ବା, ଆଉ ନେଇକି ଏମିତି ପୁରା ଯେମିତି ତମର ଘରର ପ୍ରପର୍ଟି ସେମିତି ବାନ୍ଧିକି ରଖିଛ, ତମର କ'ଣ ରାଜ ଚାଲିଛି, କିଏ କ'ଣ କହୁଛ, ବିଜନେସ୍ ଚାଲିଛି, ଏଇଟା ପ୍ରଡକ୍ଟ ସେଲିଂ, ଯିଏ ବି ଆସୁଛି କାମ କରୁଛି ତାର ଯାହା ବି ପଇସା ଦେଉଛି ସେ ପଇସାରେ ତାକୁ ପ୍ରଡକ୍ଟ ମିଳିଯାଉଛି, ଯାହାର ଇଚ୍ଛା ହେଉଛି କାମ କରୁଛି, ଯାହାର ଇଚ୍ଛା ହେଉଛି ଯିଏ କାମ ନ କରୁଛି ତା ରିଟର୍ନ ମିଳିଯାଉଛି। ସମସ୍ତଙ୍କୁ ଡକାଉଛି, କାମ କୁଆଡ଼େ ଡକାଉଛି, ଚାକିରି କୁଆଡ଼େ ଡକାହେଉନି, ଯାହାର ଇଚ୍ଛା ହେଲା କାମ କରୁଛି, 3 ଦିନ ପରେ ସେ କାମ ବୁଝିଯାଉଛି। ଦେଖ ବା, ଇଏ କେମିତି ମିଛ କଥା ତାହିଁରେ କହୁଛନ୍ତି ବା ଆମକୁ, ତମେ ଯଦି ଏକା ସେଇଠି ସେମାନଙ୍କୁ ଖାଲି କହିଲ କି ଚାକିରି ଦେବନି, ତମେ କହିଛ କୁଆଡ଼େ, ଯାହାର ମନ ନ ପାଇଲେ ଏକା କରିବ, ଯାହାର ମନ ନ ପାଇବାକୁ ପଡ଼େ, 22,000 କେଉଁ ନେଇଯାଉଥିଲ, ହେ କ'ଣ ପାଇଁ ନେଇଯାଉଥିଲ, ନାଟ ତାମସ ଚଲିଛ, ଆଉ ଯୋଉ ନଜରବନ୍ଦୀ ରଖିଥିଲ ସେଇଟା କ'ଣ ପାଇଁ ରଖିଥିଲ, ହେ ପକ୍କା ଅଛ ବା ତମେ, ଏତେ ଇଏ ଲୋକ ତ କେବେ ଏକା ସତ କହିବନି। ଯୋଉ ଭାଇନା ମାନେ ସେଇଠି ଏକା ବନ୍ଦୀ ହେଇକି ଥିଲେ ତାଙ୍କୁ ଏକା ପଚାରି, ଭାଇନା କ'ଣ ଏ କଥା, ସେଇଠି ମିଛ କହିକି ଡକିଆ ହେଇଥିଲା ଚାକିରି ଦେବା ପାଇଁ, ସେ ମିଛ କହିକି ଡକେଇଲେ, କହିଲେ 22,000 ଆପଣ ଦେବାକୁ ପଡ଼ିବ, 22,000 ଦେବେ ଆପଣ ମାସକୁ 20,000 ପାଇବେ। ସେ ମୋତେ କହିଥିଲେ STL କମ୍ପାନୀ ଭବାନୀପାଟନା, କିନ୍ତୁ ମୁଁ ଯେତେବେଳେ ଏଠି ଆସି ସାର ପହଞ୍ଚିଲି ଏଠି କିଛି କମ୍ପାନୀ ସେମିତି କିଛି ନାହିଁ, ମୋତେ ଖାଲି କହିଲେ ଟ୍ରେନିଂ ନେବା ପାଇଁ ପଡ଼ିବ, 22 ଦିନ ଟ୍ରେନିଂ ରହିବେ, 22 ଦିନ ପରେ ଆପଣ ଜବ୍ ମିଳିବ। ମୁଁ ଯେତେବେଳେ ଟ୍ରେନିଂରେ ସାର୍ ରହିଲି 6-7 ଦିନ, ମୋତେ ଜାଣିବାକୁ ମୁଁ ପାଇଲି ଯେ ଏଠି କିଛି ସେମିତି କମ୍ପାନୀ ନାହିଁ, ଏଠି ଗୋଟେ ନେଟୱାର୍କ ସିଷ୍ଟମ୍, ଚେନ୍ ସିଷ୍ଟମ୍, ପିଲାଙ୍କୁ ବହୁତ ପିଲାଙ୍କୁ ଏମିତି ମିଛ କହିକି ଡକିଆ ହେଉଛି, ଏଠି ଯାହାକୁ ଜବ୍ ମିଳୁନି, କିଏ ସାର୍ କିଏ ଅସୁବିଧାରେ ଥିବ, କାହା ଘର ଅସୁବିଧା, ସେମାନେ ଆସିକରି ଏଠି ଯେତେବେଳେ ଦେଖୁଛନ୍ତି ଜବ୍ ନାହିଁ, ସେମାନଙ୍କ ମାଇଣ୍ଡ ଅଟୋମେଟିକ୍ ଇଏ ହେଉଛି, ମୋରି ଭଳିଆ ହେଉଛି ସାର୍। ଏ ବପା, ଭବାନୀପାଟନାର STL କମ୍ପାନୀ, ହେଟା କମ୍ପାନୀ ନା ଛେନା ଗୁଡ଼ୁଡ଼ା ବା, ଏଇଟା ନେଟୱାର୍କ କାମ କରିକି ପିଲାମାନଙ୍କୁ ଏତେ ଠକୁଛନ୍ତି, ଯେମିତି ଚେନ୍ କରିଦେଇଥିବେ, ଏ ମୋତେ ଚାକିରିରେ ରଖିବେ, ଚାକିରି ନାହିଁ ବା ସେଇଟା ଟଙ୍କା ନେଇକି ପ୍ରଡ଼କ୍ଟ ଦେବେ, ମୁଁ ନେଇ ଆଉ କାହାକୁ ବିକିବି, ତାପରେ ମୋର 2 ପିଲା ହେଲେ ସେ ପିଲା ନେଇ ଆଉ କାହାକୁ ବିକିବ, ତାପରେ ମୋର 4 ପିଲା ହେଲେ, ଏମିତି ପାଲା କରିକି ପିଲାମାନଙ୍କୁ ଟଙ୍କା ଠକେଇ କରିକି ଆଣିକି ଯାହା ତ ଠକେଇଲ ଠକେଇଲ, ତାହିଁରେ ତାଙ୍କୁ କାଣ ଏମିତି ଘର ଭିତରେ ପୁରେଇକି ବନ୍ଦ କରିଥିଲ। ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ, ମୋର ସାଙ୍ଗ ଜଣେ ଫୋନ୍ କଲି ଭୁବନେଶ୍ୱରରୁ, ଆଉ ଏମିତି ଏମିତି କଥା, ଗୋଟେ କମ୍ପାନୀ ଚେନ୍ ସିଷ୍ଟମ୍ରେ ମୋର ଭାଇ ଜଣେ ଫସିଯାଇଛି,
ତାଠୁ କିଛି ପଇସା ନେଇଯାଇଛନ୍ତି ବୋଇଲେ ତ ମୁଁ କହିଲି ଠିକ୍ ଅଛି ସାର୍, ଆପଣ ମୋତେ ଲୋକେସନ୍ଟା ସେୟାର କରନ୍ତୁ, ସେ କେଉଁଠି କ'ଣ ଅଛି ବୋଇଲା ସେ ମୋତେ ସକାଳେ 6ଟାରେ ଲୋକେସନ୍ ସେୟାର କଲେ। ଲୋକେସନ୍ ସେୟାର କଲା ପରେ ମୁଁ ମୋର 2-4 ଜଣ ଭାଇକୁ ନେଇକରି ସେ ଜାଗାକୁ ପହଞ୍ଚିଲି। ସେ କହିଲେ ଛାଡ଼ିବେନି, ମୁଁ କହିଲି କାହିଁ ଛାଡ଼ିବନି। ତାପରେ ଟିକେ ଧସ୍ତାଧସ୍ତି ହେଲା ସାର୍, ମୁଁ ତାଙ୍କୁ କହିଲି ବେଗ ଧରିକି ଆସ, ଭାଇକୁ ମୁଁ ନେଇକି ଆସିଲି, ବାକି ଉପରେ ଆହୁରି ପିଲା ଅଛନ୍ତି। ହେ ପ୍ରଭୁ, କେଡ଼େ କଥା ହେଲା, ହେଇଛି ପୁରା ଠିକ ହେଇଛି। ପୋଲିସ ଆଜ୍ଞା ମାନେ ତାଙ୍କୁ ପୁରା ଦେଖୁନ କେମିତି ମୁହଁର ନୂଆ ବୋହୂ ନେଖେ ଛିଡ଼ା ହେଇଛନ୍ତି, ଠିକ ନାମ ଦେଇଛେ। ଆଜ୍ଞା ଇଏ ପକ୍କା ଚାଲକେ ଲୋକ, ପୁରା ଓଡ଼ିଶା ସାରାରେ ତାଙ୍କ ନେଟୱାର୍କ ଫେଲେଇ ଦେଇଛନ୍ତି। ସେ କେନ୍ଦ୍ରାପଡ଼ାରୁ ପିଲା, ଢେଙ୍କାନାଳରୁ ପିଲା, ଭଦ୍ରକରୁ ପିଲା, କଳାହାଣ୍ଡିରୁ ପିଲା, ସବୁ ଆଡ଼େ ପୁରା ଲୋକମାନଙ୍କୁ ଭୂଆ ବୁଲେଇ ଏତା କରୁଛନ୍ତି। ଆମର ପୋଲିସ ଆଜ୍ଞା କ'ଣ କହୁଛନ୍ତି ଶୁଣନ୍ତୁ। ଆମ ପାଖରେ ଯେଉଁ ଅଭିଯୋଗ ଆସିଛି 2ଟା, ଗୋଟେ ଗୋଟେ ପିଲା ବିହାରରୁ ଆଉ ଗୋଟେ ପିଲା ପୁରୀରୁ। ଏମାନେ କହିବା କଥା ଯେଉଁମାନେ ଯିବା ପାଇଁ ଚାହୁଁଛନ୍ତି ସେମାନଙ୍କୁ ପ୍ରଥମେ ଏ ଯେଉଁ ଆକ୍ୟୁଷ୍ଟମାନେ କହିବେ ତୁମ ଆଉ 2 ଲୋକକୁ ଆଣାଅ, ନାହିଁ ତ ତୁମକୁ ଛାଡ଼ିପାରିବେ ନାହିଁ, ସେଭଳିଆ ଏ 2 ଲୋକ ଅଭିଯୋଗ ଅଛି। ଆଉ ଏମାନଠୁ କ୍ୟାଶ୍ ମଧ୍ୟ କିଛି ସିଜ୍ କରାଯାଇଛି 44,000, ଆଉ ବାକି ସବୁ ଯେଉଁ ଟ୍ରେନିଂ ମେଟେରିଆଲ୍ସ ସେମାନେ ରଖିଥିଲେ ସେସବୁ, ଆଉ ଯେଉଁ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ଏସବୁ ସେମାନେ କହୁଛନ୍ତି ସେସବୁ ଆମେ ଭେରିଫିକେସନ୍ କରୁଛୁ। ଆମେ ପଚାରିବୁ ଏ କମ୍ପାନୀର ଷ୍ଟେଟସ୍ କ'ଣ, ବଟ୍ ଯେଉଁ ବି ଅଛି ପ୍ରମିଡ଼ାଲ୍ ସ୍କିମ୍ ଆଉ ପନ୍ସି ସ୍କିମ୍ ଆଲାଉଡ଼୍ ନାହିଁ, ସେଥିପାଇଁ ଆମେ ଏ କେସ୍ କରୁଛୁ। ଭଗବାନ ଯାହା କରନ୍ତି ଆଜ୍ଞା, ପ୍ରାଣୀର ମଙ୍ଗଳ ପାଇଁ, ଧୀରେ ବି ହଉ ହେଲେ ଲେଟ୍ରେ ବି ହଉ, ଦୋଷୀକୁ ଦଣ୍ଡ ମିଳିଲା ମାନେ ଆଗକୁ ମିଳିବ। ଯେତିକି ଧରା ପଡ଼ୁଛନ୍ତି ସେତିକି ମାମୁଁ ଘର ତ ଦେଖିଦେଇଥିବେ।